ଜୟ ଜଗନ୍ନାଥ। ତ ଆଜି ଥିଲା ରବିବାର ଆଉ ସକାଳୁ ସକାଳୁ ଉଠିକି ମାମା କହିଥିଲେ କି ବରା ଆଉ ଯେହେତୁ ମଟର ତରକାରୀ ହେବାର ଥିଲା, ମୋର ଫେଭରେଟ୍ ସବୁଠାରୁ ଖାଇବା। ତ ଏଇଠି ମାମା ଯେହେତୁ ବିରି ବାଟି ଦେଇଥିଲେ ଆଉ ମୁଁ ଫେଣେଇବାରେ ଲାଗି ପଡ଼ିଥିଲି। ଆଉ ସେ ପର୍ଯ୍ୟନ୍ତ ଫେଣେଇଥିଲି ଯେପର୍ଯ୍ୟନ୍ତ ପରଫେକ୍ଟ ବିରି ଫେଣଟା ନ ହେଇଛି। ତ ମୋ ବୋଉ ଟ୍ରିକ୍ ଶିଖେଇଥିବା ଗୋଟେ ଆପ୍ଲାଏ ମୁଁ ଏଇଠି କରୁଛି। ଯେମିତି ବୋଉ କହିବା କଥା କି ଯଦି ବିରିଟା ଭଲସେ ଫେଣା ହେଇଥିବ, ତାହେଲେ ଏମିତି ପାଣିରେ ଭାସିବ। ଯଦି ନ ଫେଣା ହେଇଥିବ ଭଲସେ, ତାହେଲେ ପାଣିରେ ଭାସିବନି। ତ ସେଥିପାଇଁ ମୁଁ ଏଇଠି ତା ଟ୍ରିକ୍ଟାକୁ ଆପ୍ଲାଏ କରିଥିଲି। ତାପରେ ବରା ଛାଣି ଦେଇକି ଆମେ ହଜବେଣ୍ଡ ୱାଇଫ୍ ଖାଇକି ଏଠି ରେଡ଼ି ହେଇଯାଇଥିଲୁ। ତ ଆମେ ଯାଇଥିଲୁ କୋଣାର୍କ ଆଉ ରାମଚଣ୍ଡୀ ରୋଡ଼ରେ ଗୋଟେ ଲୋଟସ୍ ରିସର୍ଟ ଥିଲା, ସେଇ ଜାଗାକୁ ଯାଇଥିଲୁ। ତ ଆମେ ତ ଏକା ଦୁଇ ଜଣ ଯାଇନଥିଲୁ। ତା ଯେହେତୁ ହଜବେଣ୍ଡଙ୍କ ସ୍କୁଲ ଆଜି ମାନେ ସ୍କୁଲ ଫ୍ରେଣ୍ଡମାନଙ୍କର ଗେଟ୍ ଟୁଗେଦର୍ ଟାଇପ୍ର ଗୋଟେ ହେଇଥିଲା, ଯେଉଁଠିକି ଆମେ ଯାଇଥିଲୁ। ଆଉ ବହୁତ ହି ବଢ଼ିଆ ସୁନ୍ଦର ଜାଗା ଥିଲା। ଏତେ ସୁନ୍ଦର ଭ୍ୟୁ ଥିଲା, ମୁଁ ତ କେବେ ବି ଦେଖିନଥିଲି କି ଯାଇନଥିଲି ସେଇ ଜାଗାକୁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ସବୁ ମେଟ୍ ବି କଲି, ଆମେ ଖାଇବା ପିଇବା ବି କଲୁ। ତ ଷ୍ଟାର୍ଟର କୋର୍ସ କମ୍ପ୍ଲିଟ୍ ହେଲା ପରେ ମେନ୍ କୋର୍ସ ବି ଖାଇ ଦେଇଥିଲୁ। ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ବହୁତ ଦେଖା ହେଲେ। ତାଙ୍କ ସାଙ୍ଗମାନେ ବହୁତ ମିକ୍ସିଂ ଆଉ ବହୁତ ହିଁ ବଢ଼ିଆ। ଆଉ ମାନେ ଲାଗିଲାନି କି ଯେ ତାଙ୍କ ସାଙ୍ଗ ଆଉ କି ଆମ ସାଙ୍ଗ। ତ ତାପରେ ଆମେ ସେଠି ଖିଆପିଆ ସାରିକି, ଫଟୋ ଫଟୋ ଉଠେଇକି ଟିକେ ଫେରିଲା ରାସ୍ତାରେ ମା ରାମଚଣ୍ଡୀକି ଦର୍ଶନ କରିଦେଇଥିଲୁ। ତ ଆଜିର ଦିନ ଆମର ବହୁତ ବଢ଼ିଆ ସେ ହିଁ କଟିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖାହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।